ସାରଳା ପୁରସ୍କାରଟା ଆଗରୁ ଯେଉଁ ଆମେ ଦେଉଥିଲୁ ବହିକୁ ଦେଉଥିଲୁ ସେ ବହିର ମେରିଟ୍ ଉପରେ ଦିଆଯାଉଥିଲା। ଆଉ ମୁଖ୍ୟତଃ ଯେଉଁ ପୁରସ୍କାର ଗୁଡ଼ାକ ଆମେ ଦେଇଛୁ ସେ ବହିର ମେରିଟ୍ ଆମେ ଦେଖିଛୁ, ଯେଉଁଟାକି ଆମ ଭାରତର ଜାତୀୟ ସାହିତ୍ୟକୁ, ଆମ ଭାରତର ଇତିହାସକୁ, ଜାତୀୟତା ଓ ଯେଉଁମାନଙ୍କ ନେତୃବୃନ୍ଦ ସ୍ଥାନୀୟ ଲୋକମାନଙ୍କୁ ଯେଉଁମାନେ ହାଇଲାଇଟ୍ କରିଛନ୍ତି ତାଙ୍କରି ଉପରେ ପୁରସ୍କାରଟା ଆସିଥିଲା। ତା ଛଡ଼ା ବିଶୁଦ୍ଧ ସାହିତ୍ୟକୁ ଦିଆହେଇଛି। ତାଙ୍କୁ ମୁଁ ସେଥିପାଇଁ କହେ ଯେ ଜୁଆନ୍ ଦି ଆର୍କ ଯେଉଁଟା ପେଜେଣ୍ଟ ୱିମେନ୍ ଫରାସୀ ଦେଶର ଗଣତନ୍ତ୍ରକୁ ରକ୍ଷା କରିଦେଲା, ରାଜତନ୍ତ୍ରକୁ ରକ୍ଷା କରିଦେଲା, ସେମିତି ଗୋଟେ ରିଗା ବେଟା ମଞ୍ଚୁ ମାଞ୍ଚୁ ବୋଲି ଜଣେ ଗୁଏଟାମାଲାର ଜଣେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ସେ ଗୋଟେ ଡିକ୍ଟେଟର୍କୁ ଉଡ଼େଇ ଫୋପାଡ଼ିଦେଲା। ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନେ ବ୍ରିଟିଶ ଡିକ୍ଟେଟର୍କୁ ଏଇଭଳି ଭାବରେ ଉଡ଼େଇ ଫୋପାଡ଼ି ଦେଇଥିଲେ। ଏଇ କଥା ଆମେ ଏ ବହିରେ ଲକ୍ଷ୍ୟ କଲୁ। ଆଉ ଏ ସାହିତ୍ୟରେ ଆପଣ ଦେଖିଲେ ସଭାଟି କେଡ଼େ ଶୋଭନୀୟ ଭାବେ ପାଳିତ ହେଲା। ତେଣୁ ଏହାର ବିଶେଷତ୍ୱ ଏ ବର୍ଷଠୁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ପ୍ରଫୁଲ୍ଲ ଦାସ ହେଉଛନ୍ତି ଗୋଟିଏ ଶ୍ରେଣୀର ଲେଖକ ଯିଏ ପୁରସ୍କାର ପାଇଁ ଲେଖୁନାହାନ୍ତି, ସେ ଲେଖନ୍ତି ଦେଶର ସ୍ୱାଭିମାନ ପାଇଁ। ଯେମିତି ପ୍ରତ୍ୟେକ ଦେଶର ଇତିହାସ ଲେଖାଯାଏ, ସାମାଜିକ ଇତିହାସ ସାହିତ୍ୟ ଜରିଆରେ ଲେଖାଯାଏ। ଯେଉଁମାନେ ଭବିଷ୍ୟତରେ ଇତିହାସ ଲେଖିବେ ଏହିସବୁ ପୁସ୍ତକ ଗୁଡ଼ିକୁ ରେଫର୍ କଲେ ସେମାନେ ତା ଦେହରୁ ମ୍ୟାଟେରିଆଲ୍ ପାଇବେ। ତେଣୁ ସେ ବହୁ କାଳୁ ଲେଖୁଥିଲେ ମଧ୍ୟ, ବହୁତ ଦିନ ତାଙ୍କୁ ଏତେ ବର୍ଷ ଧରିକି ବହୁତ ଲେଖିଛନ୍ତି, କିନ୍ତୁ ସେ ଲୋକଲୋଚନକୁ ତଥାପି ପୁରାପୁରି ଆସିନାହାନ୍ତି ଯେ ଅନ୍ୟାନ୍ୟ ସାହିତ୍ୟିକମାନେ ଆସିଥିଲେ। ତେଣୁ ତାଙ୍କୁ ଯେ ଏଇଟା ଏ ବର୍ଷ ଆବିଷ୍କାର କରାଗଲା, ଇଏ ହେଉଛି ଏଇ ଯେଉଁ ଆଡ଼ଭାଇଜରି ବୋର୍ଡ଼ର ଯେଉଁ କମିଟି ମେମ୍ବର ତାଙ୍କ ଭିତରୁ କେତେଜଣ ଏ ବହିଟାକୁ ଆଗରୁ ପଢ଼ିଥିଲେ, ସେମାନେ ସଜେଷ୍ଟ କଲେ ଯେ ଏ ବହିଟାକୁ ଅଣାଯାଉ। ତା'ପରେ ଆମେ ଯେଉଁ 60 କି 70 ଖଣ୍ଡ ବହି ଗୋଟେ ଲିଷ୍ଟ କରିଥିଲୁ, ତା ଦେହରୁ ସର୍ଟ ଲିଷ୍ଟରେ ହେଲା 7 ଖଣ୍ଡ ବହି ସର୍ଟ ଲିଷ୍ଟେଡ଼୍ ହେଲା। ସେ 7 ଖଣ୍ଡ ବହିରୁ ଇଏ ସର୍ଟ ଲିଷ୍ଟେଡ଼୍ ଥିଲା। 7 ଖଣ୍ଡ ବହିକୁ 7 ଜଣ ପ୍ରଫେସର ମାନେ ରେଫରୀ ଯେଉଁମାନେ ସେମାନେ ସାଧାରଣତଃ ପ୍ରଫେସର ସବୁ, ସେମାନେ ତାଙ୍କ ଘରେ ପଢ଼ିଲେ। ପଢ଼ିସାରିକି ନିଜ ଗୁପ୍ତରେ କେହି ଜାଣିବା ନ ଜାଣିଛି, ଯେମିତି ଆମେ ୟୁନିଭର୍ସିଟିକୁ ମାର୍କ ପଠାଉ ସେଭଳି ମାର୍କ ନେଇକରି ଆସିଲେ। ସେ ମାର୍କ ସବୁ ଆମରି ପ୍ରେଜେନ୍ସରେ ଟାବ୍ଲେଟେଡ଼୍ ହେଲା, ଟାବ୍ଲେଟେଡ଼୍ ହେଇକି ଦେଖାଗଲେ ଯେ ହାଇଏଷ୍ଟ ମାର୍କ ବହିକୁ ମିଳିଛି। ତେଣୁ ଏ ବସ୍ତି ସର୍ବସମ୍ମତିକ୍ରମେ ପୁରସ୍କୃତ ହୋଇଛି। ବର୍ତ୍ତମାନ ଗୋଟେ ହେଉଛି ଆନ୍ତର୍ଜାତିକ ଚିନ୍ତାଧାରାର ସାହିତ୍ୟ ଆସିଲା, ଏଇ ଯେଉଁ ଅର୍ଥନୈତିକ ଗ୍ଲୋବାଲାଇଜେସନ୍ ହୋଇଗଲା, ଜଗତୀକରଣ ହୋଇଗଲା ଅର୍ଥନୈତିକ ସାରା ପୃଥିବୀରେ, ଗୋଟାଏ ସମୀକରଣ ହେଲାଣି। ଏ ସମୀକରଣରେ ଚିନ୍ତାର ମଧ୍ୟ ସମୀକରଣ ହେବା ଆବଶ୍ୟକ ହେଉଛି ମଧ୍ୟ। ତେଣୁ ଯେଉଁ ନୂଆ ଲେଖକମାନେ ଆସୁଛନ୍ତି ସେମାନେ ଆଞ୍ଚଳିକ ବିଷୟ ନେଇପାରନ୍ତି, କିନ୍ତୁ ତାକୁ ଆନ୍ତର୍ଜାତିକ ସ୍ତରର ବିଚାର ମାନଦଣ୍ଡରେ ବିଚାର କଲା ଭଳି ଲେଖିଲେ ପୁରସ୍କୃତ ହେବେ ବା ଲୋକଲୋଚନକୁ ଆସିବେ। ଦ୍ୱିତୀୟ କଥା ହେଉଛି ତାଙ୍କ ପାଇଁ ବର୍ତ୍ତମାନ ଯୁଗ ଆସିଲା ଯେ ପୃଥିବୀର ଏଇ ଯେଉଁ ଏଡ଼ ବଡ଼ ଛୋଟିଆ ଗ୍ଲୋବଟିଏ ଯେଉଁଠି ଆମେରିକା ମୁକାବ ସବୁ କହି କଣ୍ଟ୍ରି ଗୁଡ଼ାକ ଦେଖିନାହାନ୍ତି ଯେଉଁମାନେ, ତେଣୁ କମ୍ପେୟାର କରିପାରିବେନି, ତୁଳନା କରିପାରିବେନି ସେ କେଉଁଠି ଠିଆ ହେଇଛନ୍ତି। ଅନ୍ୟାନ୍ୟ ବହି ସବୁ ଯଦି ସାହିତ୍ୟରେ ନ ପଢ଼ିଲେ ସେ ଜାଣିପାରିବେନି ଆମେ କ'ଣ ଲେଖୁଛୁ। ତେଣୁ ବହୁତ ପଢ଼ିବା ଦରକାର, ବହୁତ ବୁଲିବା ଦରକାର, ବହୁତ ଅଭିଜ୍ଞତା ଅର୍ଜନ କରିବା ଦରକାର, ସ୍ୱାଧୀନ ଚିନ୍ତା କରିବା ଦରକାର ଓ ମଣିଷ ବିଷୟରେ ଚିନ୍ତା କରିବା ଦରକାର।